ହରି ଓମ୍ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ ତ୍ୱମେବ ସର୍ବଂ ମମ ଦେବ ଦେବ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜରାଜେଶ୍ୱର ଭକ୍ତବତ୍ସଲ ମୁରଲୀ ମନୋହର ରସରାସ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଙ୍କର ଅଭୟ ଶ୍ରୀ ଚରଣାର ବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ପରମ ପ୍ରେମମୟୀ, ପରମ ଭାବମୟୀ, ପରମ ରସମୟୀ ମାହ୍ଲାଦିନୀ ଶକ୍ତି ସ୍ୱରୂପିଣୀ ଶ୍ରୀରାଧାଙ୍କର ଅଭୟ ଶ୍ରୀ ଚରଣାର ବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ବ୍ୟାସୀ ଭଗବାନ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ, ପରୀକ୍ଷିତ ମହାରାଜ, ଶ୍ରୀ ଜଗନ୍ନାଥ ଦାସଜୀ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସମେତ ମଦୀୟ ସଦ୍ଗୁରୁ ଭଗବାନ ସତ୍ୟସାଇଙ୍କର ଅଭୟ ଶ୍ରୀ ଚରଣାର ବିନ୍ଦ ବନ୍ଦନ କଲା ପରେ ମହାପ୍ରଭୁଙ୍କର ଦିବ୍ୟ ଅମୀୟ କଥାର ଧାରା ଭିତରେ ନିଜକୁ ସାମିଲ କରିବା ପାଇଁ ଅପେକ୍ଷା ରଖିଥିବା ପ୍ରିୟ ଦିବ୍ୟାତ୍ମନ ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ ଏବଂ ପ୍ରଣାମ। ମହାପ୍ରଭୁଙ୍କର ହେତୁକି କୃପା, ଯାହାର ଫଳସ୍ୱରୂପ ଆମେମାନେ ମହାପ୍ରଭୁଙ୍କର ଲୀଳାରସ ଆଧାରିତ ଶ୍ରୀମଦ୍ ଭାଗବତ ମହାପୁରାଣକୁ ପର୍ଯ୍ୟାୟକ୍ରମେ ଆଲୋଚନା କରୁଛେ ଏବଂ ଏହି କ୍ରମରେ ଆମେ ଆସି ପହଞ୍ଚିଲେଣି ଅଷ୍ଟମ ସ୍କନ୍ଧ ସପ୍ତମ ଅଧ୍ୟାୟରେ। ତେବେ ଆଲୋଚନାରେ ପ୍ରବେଶ କରିବା ପୂର୍ବରୁ ସବୁଦିନ ପରି ବା ସବୁ ସମୟ ପରି ନୂଆ ଶ୍ଲୋକଟିଏ। ସ୍ୱୟଂ କର୍ମ କରୋତ୍ୟାତ୍ମା ସ୍ୱୟଂ ତତ୍ ଫଳಂ ଶ୍ରୁତେ ସ୍ୱୟଂ ଭ୍ରମତି ସଂସାରେ ସ୍ୱୟଂ ତସ୍ମାତ୍ ବିମୁଚ୍ୟତେ। ଏ ଶ୍ଲୋକଟିର ଅର୍ଥକୁ ଯେତେବେଳେ ଆମେ ସହଜରେ ବୁଝିବା ପାଇଁ ଇଚ୍ଛା କରିବା, ଅର୍ଥ ତ ଏହିପରି ହେବେ। ସ୍ୱୟଂ କର୍ମ କରୋତ୍ୟାତ୍ମା, ଜୀବ ନିଜେ ହିଁ କର୍ମ କରେ। ଅବଶ୍ୟ ଆମେ ଯେଉଁ କର୍ମ କରୁଛେ, ଏ କର୍ମ ପଛରେ ଚାରୋଟି କାରଣ ରହିଛି। ଗୋଟିଏ ହେଉଛି ଅଜ୍ଞତା, ଦ୍ୱିତୀୟଟି ହେଉଛି ଆବେଗ, ତୃତୀୟଟି ହେଉଛି ଚାପ ଏବଂ ଚତୁର୍ଥଟି ହେଉଛି ସ୍ୱାର୍ଥ। ଏଠି କର୍ମକୁ ଆମେ ଯେତେବେଳେ ଚିନ୍ତା କରୁଛେ କରିବା ପାଇଁ, ତାହା ପାପ କର୍ମ ହୋଇପାରେ, ପୁଣ୍ୟ କର୍ମ ବି ହୋଇପାରେ। ମଣିଷ ବେଳେବେଳେ ଅଜ୍ଞତାର ବଶବର୍ତ୍ତୀ ହୋଇ କିଛି ପାପ କରିଦିଏ। ଅଜ୍ଞତାର ବଶବର୍ତ୍ତୀ ହୋଇ କେହି ପୁଣ୍ୟ କରୁନାହାନ୍ତି, ପାପ କରୁଛନ୍ତି। ଆବେଗର ବଶବର୍ତ୍ତୀ ହୋଇ ମଣିଷ ଭଲ କର୍ମ କରେ, ମଣିଷ ମନ୍ଦ କର୍ମ ବି କରେ। ଆପଣ କହିବେ କିପରି? ଏଇ ଯେମିତି ଭକ୍ତି ଏକ ଆବେଗର କଥା। ଆମେ ଭକ୍ତିର ବଶବର୍ତ୍ତୀ ହୋଇ ଠାକୁରଙ୍କୁ ପୂଜା କରୁଛେ, ତୀର୍ଥ ଭ୍ରମଣରେ ଯାଉଛେ, କ୍ଷେତ୍ର ଭ୍ରମଣରେ ଯାଉଛେ, ଯଜ୍ଞାଦି କର୍ମ କରୁଛେ, ଦାନ ପୁଣ୍ୟ କରୁଛେ, ଏସବୁ ଆବେଗର କଥା। ସ୍ୱାର୍ଥର ବଶବର୍ତ୍ତୀ ହୋଇ ମଣିଷ ଅନେକ ସମୟରେ କାମ କରେ ଏବଂ ବେଳେବେଳେ ଚାପର ବଶବର୍ତ୍ତୀ ହୋଇ ମଧ୍ୟ କାମ କରେ। ଏଇ ଯେମିତି ଗୋଟିଏ ସେବକଟିଏ ଅଛି ଜଣେ ମାଲିକଙ୍କ ପାଖରେ। ସେବକର ଇଚ୍ଛା ନୁହଁ ସେ କାମଟି କରିବା ପାଇଁ, ମାଲିକ କହିବେ ଚୁପ୍ କର, ସେ କରିବ। ବେଳେବେଳେ ପାରିପାର୍ଶ୍ୱିକ ଚାପ ବା ପରିବେଶ ଭିତ୍ତିକ ଚାପ ସୃଷ୍ଟି ହୁଏ, ମଣିଷର ଇଚ୍ଛା ନଥାଇ ମଧ୍ୟ ମଣିଷ ସେ କର୍ମ କରିବାକୁ ବାଧ୍ୟ ହୁଏ। ମୋର ବିଚାରରେ ଏଇ ଯେଉଁ ଚାରୋଟି କାରଣ ରହିଲା, ସେଥିରୁ ଅଜ୍ଞତାଟି ପାପର କାରଣ ହୋଇଯାଏ, ଚାପଟା ମଧ୍ୟ ବେଳେବେଳେ ପାପର କାରଣ ହୋଇଯାଏ, ସ୍ୱାର୍ଥଟା ପାପର କାରଣ ହୋଇଯାଏ, ଆବେଗଟା ଉଭୟ ପାପ ଓ ପୁଣ୍ୟର କାରଣ ହୁଏ। କିନ୍ତୁ କର୍ମ ତ କର୍ମ ନା। ପିଲାଟି ଯଦି ଜାଣିପାରିଲାନି, ପିମ୍ପୁଡ଼ିଟାକୁ ଧରି ପକେଇଲା, ସେ ପିମ୍ପୁଡ଼ି କ'ଣ ତାକୁ କାମୁଡ଼ିବନି? ଗୋଟେ ଲୋକ ଜାଣିପାରିଲାନି, ବିଷ ପିଇଦେଲା, ସେ କ'ଣ ବିଷର ପ୍ରତିକ୍ରିୟାରେ ପ୍ରଭାବିତ ହେବନି? ସେଇଥିଲାଗି କୁହାଗଲା, ମଣିଷ ଯେଉଁ କର୍ମ କରେ ତା ଅନୁସାରେ ସେ ଫଳ ମଧ୍ୟ ପାଏ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରଂ ଦଦାତୀତି କୁବୁଦ୍ଧିରେଷା ଅହଂ କରୋମୀତି ବୃଥାଭିମାନ ସ୍ୱକର୍ମ ସୂତ୍ର ହି ଗ୍ରନ୍ଥିତା ଲୋକା। ସୁଖ ହେଉ ବା ଦୁଃଖ ହେଉ, କେହି କାହାକୁ ଦିଏ ନା। ଯେ ଯେପରି କର୍ମ କରେ ସେ ସେପରି ଫଳ ପାଏ। ଶ୍ରୀରାମଚରିତ ମାନସ ମହାଗ୍ରନ୍ଥରେ ସନ୍ଥ ଶିରୋମଣି ତୁଳସୀଦାସ ତ ସେ କଥା ଲେଖିଛନ୍ତି। କରମ ପ୍ରଧାନ ବିଶ୍ୱ କରି ରାଖା ଯେହି ଯଶ କରଇ ସୋ ତାସୁ ଫଲୁ ଚାଖା। ଯିଏ ଯେପରି କର୍ମ କରିବ ସେ ସେପରି ଫଳ ପାଇବ। କିନ୍ତୁ ଆଉ ଗୋଟିଏ କଥା ଆମକୁ ନିଶ୍ଚିତ ମନେ ରଖିବାକୁ ପଡ଼ିବ, ମଣିଷ ଯଦି ପୁଣ୍ୟକର୍ମ କରୁଛି ପୁରସ୍କାର ସ୍ୱରୂପ ତାକୁ ସ୍ୱର୍ଗ ମିଳିବ, ଯଦି ପାପ କର୍ମ କରୁଛି ତାକୁ ନର୍କ ମିଳିବ, ପନିସମେଣ୍ଟ। ଯଦି ଆସକ୍ତ କର୍ମ କରୁଛି ସେ ବାରମ୍ବାର ସଂସାର ଚକ୍ରରେ ପଡ଼ିବ। କିନ୍ତୁ ଯଦି ସମର୍ପିତ କର୍ମ କରୁଛି, ଯାହା କର୍ମ କଲା ଈଶ୍ୱରଙ୍କୁ ସମର୍ପଣ କରିଦେଲା, ସେଠି ସେ ମୁକ୍ତି ପାଇବ। ସେଇଥିପାଇଁ ତ କୁହାଗଲା ସ୍ୱୟଂ ଭ୍ରମତି ସଂସାରେ। ଏ କର୍ମ ହିଁ ଆମକୁ ସଂସାରରେ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବା ପାଇଁ ବାଧ୍ୟ କରେ। ସ୍ୱୟଂ ତସ୍ମାତ୍ ବିମୁଚ୍ୟତେ। ଏ କର୍ମ ଦ୍ୱାରା ହିଁ ଆମେ ସଂସାରରୁ ମୁକ୍ତି ପାଇବା। ଭାଗବତରେ କୁହାଗଲା, କର୍ମ କରିବ କର୍ମ ତେଜି ସାତ୍ୱିକେ ନାମ ମୋର ଭଜି ଅକର୍ମେ ବାସୁଦେବ ପ୍ରୀତି କର୍ମ କରିଲେ କ୍ଷୟ ଯାନ୍ତି। ଚାଲନ୍ତୁ, ଆମ ଜୀବନରେ ଆମେ ଆବେଗର ବା ଅଜ୍ଞତାର ବଶବର୍ତ୍ତୀ ହେବା ନାହିଁ, ସ୍ୱାର୍ଥର ବଶବର୍ତ୍ତୀ ହେବା ନାହିଁ, ବରଂ ସମର୍ପଣ ଭାବର ବଶବର୍ତ୍ତୀ ହୋଇ ଯାହା ଜୀବନରେ କରୁଛେ ତାହା ମହାପ୍ରଭୁଙ୍କୁ ସମର୍ପଣ କରିଦେବାରେ ଅସୁବିଧା କେଉଁଠି ରହୁଛି? ପ୍ରଭୁ, ମୁଁ ମୋର ନୁହେଁ, ତୁମେ ମୋତେ ଯେଉଁପରି ଭାବରେ ନିୟୋଜିତ କରୁଛ ମୁଁ ତାହା ହିଁ କରୁଛି। ଏହି ଭାବ ସୃଷ୍ଟି କରିବା ପାଇଁ ଆମର ସତ୍ସଙ୍ଗ, ଆମର ଭାଗବତ। ସପ୍ତମେ ମଥନୋଦ୍ଭୂତ ବିଷଭୀତ୍ୟାଖିଳୈର୍ଜନୈः स्तुतः सन् कृपया रुद्रः पपौ ବିଷମିତିର୍ଯ୍ୟତେ। ପ୍ରିୟ ଦିବ୍ୟାତ୍ମନ, ବିଗତ ଅଧ୍ୟାୟରେ ଆମେ ତ ସମସ୍ତେ ଆଲୋଚନା ରଖିଛେ, ଶୁଣିଛେ। ଆମେ ଦୁର୍ବାସଙ୍କ ଦ୍ୱାରା ଅଭିଶପ୍ତ ହେଲା ପରେ ଇନ୍ଦ୍ର ଯେ କେବଳ ଶ୍ରୀହୀନ ହୋଇଗଲେ ତା ନୁହେଁ, ଇନ୍ଦ୍ର ଶ୍ରୀହୀନ ହେବା ସହିତ ବଳିଙ୍କ ନେତୃତ୍ୱରେ ସମସ୍ତ ଦୈତ୍ୟମାନଙ୍କର ଆକ୍ରମଣରେ ପରାହତ ହୋଇ ଦେବଲୋକରେ ଦେବତାମାନଙ୍କୁ ମଧ୍ୟ ସ୍ଥାନ ମିଳିଲା ନାହିଁ। ବ୍ରହ୍ମାଙ୍କ ନିକଟରେ ଶରଣ ପଶିଲେ ଏବଂ ବ୍ରହ୍ମାଙ୍କର ଉପଦେଶ କ୍ରମେ ମହାପ୍ରଭୁଙ୍କୁ ସମସ୍ତେ ପ୍ରାର୍ଥନା କରିଛନ୍ତି, ପ୍ରଭୁ ତୁମେ ଭାଗବତ ତୁମେ ରାମାୟଣ ତୁମେ ପ୍ରବଚନ ତୁମେ ପାରାୟଣ। ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ପ୍ରଭୁ, ଯେମିତି ଛାତ୍ରଟିଏ ଶିକ୍ଷକ ପାଖକୁ ଧାଇଁଯାଏ ନିଜ ଭିତରେ ଥିବା ସମସ୍ତ ସନ୍ଦେହକୁ ଦୂରୀଭୂତ କରିବା ପାଇଁ, ଯେପରି ବ୍ୟାଧିଗ୍ରସ୍ତ ବ୍ୟକ୍ତିଟିଏ ଡାକ୍ତର ପାଖକୁ ଧାଇଁଯାଏ ନିଜ ରୋଗର ଉପଶମ ପାଇବା ପାଇଁ, ଠିକ୍ ସେମିତି ଆମେମାନେ ସମସ୍ତେ ଅରକ୍ଷ ହୋଇସାରିଲୁଣି। ଠାକୁରେ, ଆପଣ ହିଁ ଆମ ପାଇଁ ଏକମାତ୍ର ରକ୍ଷାକର୍ତ୍ତା। ଏ ବିଚାର ଆମ ବିଶ୍ୱାସରେ, ଆମ ଭାବନାରେ, ଆମ ଆଶାରେ, ଆମ ଭରସାରେ ଆସିଛୁ ଠାକୁରେ। ଯଦି କୃପା ନ କର ଚକ୍ରପାଣି, ଦୁଃଖ ଅର୍ଣ୍ଣବେ ବାହିବୁ ତରଣୀ। ଯଦି ଆପଣ ଆମ ନିକଟରେ ଟିକେ କୃପାବର୍ଷା ନ କରନ୍ତି ହେ ଈଶ୍ୱର, ଦୁଃଖର ମହାସମୁଦ୍ର ଭିତରେ ଲକ୍ଷ୍ୟହୀନ ଭାବରେ ଭାସିଯିବାଟା ଆମ ପାଇଁ ହିଁ ସାର ହେବ। ମହାପ୍ରଭୁ ଆସିଲେ, ବିଗତ ଅଧ୍ୟାୟରେ ଆମେ ଆଲୋଚନା କରିଛେ। ମହାପ୍ରଭୁ ଆସିଲେ ତ ଆସିଲେ, ଗୋଟିଏ ଉପଦେଶ ଦେଲେ, ଦେବତାମାନେ, ଆପଣା କାର୍ଯ୍ୟ ସିଦ୍ଧ ଅର୍ଥେ ଶତ୍ରୁଙ୍କୁ ଭଜନ୍ତି ଜଗତେ। ନିଜର କାର୍ଯ୍ୟକୁ ସିଦ୍ଧି କରିବା ପାଇଁ ବେଳେବେଳେ ଶତ୍ରୁ ସହିତ ମଧ୍ୟ ବନ୍ଧୁତା କରିବାକୁ ପଡ଼େ। ଗୋଟେ କାମ କର, ଯାଅ ପାତାଳକୁ। ଦୈତ୍ୟରାଜ ବଳିଙ୍କୁ ଯଦି ତୁମେ କୌଣସି ପ୍ରକାରରେ ବୁଝେଇ ସୁଝେଇ ରାଜି କରିଦେଇ ପାରିଲ, ଗୋଟିଏ କାମ କରିବା, ଏ ସମୁଦ୍ର ମନ୍ଥନ ହେବ। ସମୁଦ୍ର ମନ୍ଥନ କେମିତି ହେବ? ମନ୍ଦରାଚଳ ଆସିବେ କୌଣସି ଏକ ଦଧି ଭାଣ୍ଡରେ, ଯେମିତି ଗୋଟିଏ ଖୁଆ ପକେଇ ଦଧି ମନ୍ଥନ କରାଯାଏ, ଠିକ୍ ସେମିତି ମନ୍ଦରାଚଳ ଦ୍ୱାରା ଇଏ ସମୁଦ୍ରଟା ମନ୍ଥା ହେବ। ଦେବତାମାନେ ପଚାରିଲେ, ମନ୍ଥଣୀ ପାଇଁ ତ ଗୋଟେ ରସିର ଆବଶ୍ୟକତା ରହିଛି। ଯେମିତି ଆମେ ଦେଖିଥିବା, ରସିଟିଏ ମନ୍ଥଣୀର ଭିତରେ ଗୁଡ଼େଇ ଦିଆଯାଇଥାଏ ଏବଂ ମା ଯେତେବେଳେ ଗୋଟିଏ ପଟୁ ରସିକୁ ଭିଡ଼ନ୍ତି, ମନ୍ଥଣୀ ଚାଲିବ, ଦଧି ମନ୍ଥନ ହେବେ। ତେବେ ଏଠି ରସି କିଏ ସେ ହେବେ? ନା, କିଛି ନାହିଁ, ପାତାଳକୁ ଯାଅ, ବାସୁକୀଙ୍କୁ ସ୍ୱାଗତ କର। ଯଦି ବାସୁକୀ ରାଜି ହୋଇଗଲେ, ସେ ହିଁ ଇଏ ମନ୍ଦରାଚଳର ଚାରିପଟେ ଗୁଡ଼େଇ ହେବେ ଏବଂ ସେ ହିଁ ରଜ୍ଜୁର କାମ କରିବେ, ରସିର କାମ କରିବେ, ତାଙ୍କରି ମାଧ୍ୟମରେ ମନ୍ଥନ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଦେବତା ଦାନବ ମିଶି ପାତାଳପୁରେ ପ୍ରବେଶି, ବାସୁକୀ ନିକଟେ ମିଳି ପ୍ରସ୍ତାବ ଦେଲେ ଭରସି। ରଜୁ ହେବ ତୁମେ ମନ୍ଦ ରଗିରି ପାଇଁ, ସାଗର ମନ୍ଥନ ହେବ ହେ ନାଗ ସାଇଁ, ସାଗର ମନ୍ଥନ ହେବ ହେ ନାଗ ସାଇଁ। ଆମେମାନେ ଏକଥା ଶୁଣିଛେ, ଯେତେବେଳେ ମହାପ୍ରଭୁ ଦେବତାମାନଙ୍କୁ ଦୈତ୍ୟମାନଙ୍କ ସହିତ ସନ୍ଧି ପ୍ରସ୍ତାବ ରଖିଲେ ଏବଂ ଇନ୍ଦ୍ରାଦି ଦେବତାମାନେ ଆସି ବଳିଙ୍କୁ କହିଛନ୍ତି, ଆମ ଭିତରେ ଏତେ ବାଡ଼ାବାଡ଼ି କାହିଁକି ହବା? ସମୁଦ୍ର ମନ୍ଥନ କରିବା, ତା ଭିତରୁ ଅମୃତ ବାହାରିବ, ସମସ୍ତେ ଅମୃତ ପାଇ ତ ଅମର ହୋଇଯିବା, କାମ ତୁଟିବ। ଏବଂ ଦୈତ୍ୟମାନେ ଆଉ ଦେବତାମାନେ ଯେତେବେଳେ ପହଞ୍ଚିଗଲେ ନାଗରାଜ ବାସୁକୀଙ୍କ ନିକଟରେ, ବାସୁକୀ ହସିଲେ, କହିଲେ, ମୁଁ ଏତେ କାମ କରିବି ଯେ ମୋ ଭାଗ ମିଳିବଟି? ନା, ମାନେ ଅମୃତରୁ ମୁଁ ଟିକେ ମଧ୍ୟ ପାନ କରିବି ନା? ସବୁଥିରେ ଆଜି ଆସନ୍ତୁ। ଆମେ ଏକଥା ମଧ୍ୟ ଶୁଣିଛେ, ମନ୍ଦରଗିରିକୁ ଯେତେବେଳେ ଉପାଡ଼ିକିରି ଆଣୁଛନ୍ତି ଦେବତା ଏବଂ ଦୈତ୍ୟମାନେ, କିପରି ଭାବରେ ମାନେ କଚି ହେଇକରି ପଡ଼ିଲେ ସେ ପାହାଡ଼ ତଳେ ଏବଂ ମହାପ୍ରଭୁ ନିଜେ କୃପାମୟ ଠାକୁର, ସହସ୍ର ହସ୍ତର ଆବଶ୍ୟକତା ନାହିଁ, ଗୋଟିଏ ହାତରେ ପାହାଡ଼କୁ ଆଣି ଯେତେବେଳେ ସମୁଦ୍ର ଭିତରେ ନିକ୍ଷେପ କଲେ ଏବଂ ମନ୍ଦରାଚଳର ଚାରିପଟ ଯାକ ବାସୁକି ଗୁଡ଼େଇ ଦିଆଗଲେ, ଏଥର କିଏ କୋଉ ପଟ ଧରିବେ, ଇଏ ଗୋଟିଏ କଥା। ମହାପ୍ରଭୁ ଭାରି କପଟି ଶିଖେଇଛନ୍ତି। ଗୋଟେ ଛୋଟିଆ କାହାଣୀଟେ ମନେ ପଡ଼ୁଛି। ଥରେ ଗୋଟେ ଲୋକ ଭାରି ବ୍ୟସ୍ତ ହୋଇକରି ନଈ କୂଳରେ ବୁଲୁଥାଏ। ବାବାଜୀ ଦେଖିଲେ, କହିଲେ, ବାବା, କ'ଣ ହେଇଛି ତୁମର? କାହିଁ ମନ ଦୁଃଖ ହେଇଛି, ମୁହଁ ଶୁଖିଲା ପରି ଲାଗୁଛି? ନା, ମୁଁ ଆତ୍ମହତ୍ୟା କରିବି। ଆରେ ଭାଇ, ତୁମେ କାହିଁ ଆତ୍ମହତ୍ୟା କରିବ? ନା, ଘରକୁ ଗୋଟେ ସ୍ତ୍ରୀ ଆଣିଲି ଯେ ସେ ମୋ କଥା କିଛି ଶୁଣୁନି, ବରଂ ଯାହା କହିଲେ ଠିକ୍ ଓଲଟାଟା କହୁଛି। ବାବାଜୀ କହିଲେ, ବୁଝିହେଲାନି। ନା ଆଜ୍ଞା, କ'ଣ କହିବି, ମନେ କରନ୍ତୁ ମୁଁ କହିଲି ରାତିରେ ଆଉ ରୁଟି ଖାଇବା। ଯେହେତୁ ମୁଁ କହିଲି ରୁଟି ଖାଇବି, ସେହେତୁ ସେ ବିରୋଧୀ ଦଳ, ସିଏ ବିଧାନସଭାରେ ବିରୋଧୀ ଦଳ ଗହଳି କଲା ଭଳିଆ, ଠିକ୍ ସେମିତି ଯିଏ ବିରୋଧୀ ରହିବ ସେ ଗହଳି କରିବ। ମୋ ଘରେ ଯଦି ପାର୍ଲାମେଣ୍ଟ ହୁଏ, ମୋ ଘରେ ହିଁ ମୋ ସ୍ତ୍ରୀ ବିରୋଧୀ ଦଳ। ମୁଁ ଯାହା କହିବି ଠିକ୍ ଓଲଟା କହିବ। ମୁଁ କହିବି ରୁଟି ଖାଇବା, ସେ କହିବ ଭାତ ହେବ। ଯେଉଁଦିନ ମୁଁ କହିବି ଭାତ ହେବ, ସେ କହିବ ନାଇଁ, ଆଜି ରୁଟି ହେବ। କ'ଣ କରିବି ଆଜ୍ଞା, ଏମିତି ବଞ୍ଚିପାରିବିନି। ବାବାଜୀ କହିଲେ, ଓଲା, ଆରେ ମରିଗଲେ କ'ଣ ସମାଧାନ ହେବ? ହଁ, ଗୋଟେ କାମ କର, ତୁ ତ ବୁଝିଗଲୁଣି ଯେ ତୁ ଯାହା କହିବୁ ସ୍ତ୍ରୀ ତୋର ଠିକ୍ ଓଲଟାଟା କହିବ। ନା ଆଜ୍ଞା। ଠିକ୍ ଅଛି, ତୋର ଯେଉଁଦିନ ରୁଟି ଖାଇବାକୁ ଇଚ୍ଛା ହେଉଥିବ, ତୁ ସିଧା ଯିବୁ ଘରେ, କହିବୁ ଆଜି ଭାତ ଖାଇବୁ। ସେ ମନକୁ ରୁଟି କରିବ, ସରିଲା କାମ। ଯଦି ତୋର କେଉଁଦିନ ଭାତ ଖାଇବାକୁ ଇଚ୍ଛା ହେଉଥିବ, ତୁ ଯିବୁ ସିଧା କହିବୁ ଆଜି ରୁଟି ଖାଇବୁ, ସେ ମନକୁ ଭାତ କରିବ। ୟାଦ୍ୱାରା କିଛି ଅସୁବିଧା ନାହିଁ, ତୋର ମନସ୍କାମନା ପୂର୍ଣ୍ଣ ହେବ। ଏଇ ଛୋଟିଆ କଥାକୁ ନେଇକି ଆତ୍ମହତ୍ୟା କରିବୁ ନା? ଠିକ୍ ସେଇମିତିଆ ଗୋଟେ ବୁଦ୍ଧି ଶିଖେଇ ଦେଇଛନ୍ତି ମହାପ୍ରଭୁ। ଦେବତାମାନେ, ତୁମେ ଜାଣିଥାଅ ଯେ ତୁମେ ଯେଉଁ କଥା କହିବ ଦୈତ୍ୟମାନେ ତୁମକୁ ବିରୋଧ କରିବେ। ଆଉ କ'ଣ କେମିତି କରିବା? ଶୁଣ, ମଥା ପଟେ ରହିଲେ ବିପଦର ସମ୍ଭାବନା ଅଛି ବାସୁକୀର, କିନ୍ତୁ ତୁମେ ଆଗୁଆ ଉଠିବ, କହିବ ଆମେ ମୁଣ୍ଡ ଧରିବୁ। ଯେତେବେଳେ ତୁମେ କହିବ ଆମେ ମୁଣ୍ଡ ଧରିବୁ, ଦୈତ୍ୟମାନେ ତ ବିରୋଧ କରିବାର ଅଛି। ସେ ଚଟକିରି କହିବେ ହେଇପାରିବନି, ହେଇପାରିବନି, କେବେ ହେଇପାରିବନି, ଆମେ ବଡ଼, ଆମେ ଆଗେ ମୁଣ୍ଡ ଧରିବୁ, ତମେ ଲାଞ୍ଜୁକୁ ଯାଅ। ମହାପ୍ରଭୁଙ୍କ ମେଡ଼ିସିନ ଭଲ କାମ କଲା ପ୍ରିୟ ଦିବ୍ୟାତ୍ମନ। ଦେବତାମାନେ ଯେତେବେଳେ ଆଗେ ଉଠିକରି କହିଲେ ଆମେ ମୁଣ୍ଡପଟ ଧରିବୁ, ସାଙ୍ଗେ ସାଙ୍ଗେ ଦୈତ୍ୟମାନେ ବିରୋଧ କଲେ, କହିଲେ ହେଇପାରିବନି। ସେମାନେ ବୁଝିଗଲେ ବୋଧହୁଏ ଦେବତା ଚାଲାକ ଅଛନ୍ତି, ମୁଣ୍ଡପଟ ଧରି କିଛି ଅଧିକା ପାଇଯିବେ। କହିଲେ ନାଇଁ ନାଇଁ, ହେଇପାରିବନି, ଆମେ ମୁଣ୍ଡପଟ ଧରିବୁ, ତୁମେ ଚାଲ ଲାଞ୍ଜୁକୁ। ଦେବତାମାନେ ମନେ ମନେ ଖୁସି ହେଇଗଲେ। ମହାପ୍ରଭୁ ଆଖି ଠାରି ଦେଲେ, କହିଲେ ହେଲା, ତାଙ୍କ ସହିତ ଝଗଡ଼ା ନ କରି ତାଙ୍କ ସହିତ ବୁଦ୍ଧିରେ ଖେଳିବାକୁ ଇଚ୍ଛା କର, ଯାଅ ଯାଅ ଲାଞ୍ଜ ଧର। ଏବଂ ମହାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଲାଞ୍ଜପଟ ଧରିଲେ ଦେବତାମାନେ ଏବଂ ମୁହଁପଟ ଧରିଲେ ଦୈତ୍ୟମାନେ। ଏଥର ସମୁଦ୍ର ମନ୍ଥନ ହେବ। ଜୟ ଶ୍ରୀକୃଷ୍ଣ।